ମୁଁ ଆକ୍ଚୁଆଲି ତାକୁ ଦେଢ଼ ବର୍ଷ ମୁଁ ଦେଖି ଦେଖି ଆସୁଛି, ମୁଁ ତାର ଗୋଟେ ଜିନିଷ ଦେଖିଲି, ତାର ଅବଜରଭେସନ୍ ବହୁତ ଷ୍ଟ୍ରଙ୍ଗ। ଆମେ ଗୋଟେ ପିଲାକୁ ଜଜ୍ କରୁ ତାର ଅବଜରଭେସନ୍, ଆକ୍ଚୁଆଲି ସାଇଣ୍ଟିଫିକାଲି ଦେଖା ହେଇଛି ଯାହାର ଯେଉଁ ଲେଫ୍ଟ ଓସିପିଟାଲ ଲେଫ୍ଟ ଓସିପିଟାଲ ଡେଭଲପ୍ ଯାହାର, ତେଣୁ ସେମାନଙ୍କର ଅବଜରଭେସନ୍ ବହୁତ ଆଗ୍ରା ଥାଏ। ମୁଁ ଗୋଟେ ତାଙ୍କ ଯେଉଁ ଖେଳରୁ ତାର ୱେ ଅଫ୍ କେମିତି ଖେଳୁଛି, କେମିତି ସେ ଆସେପ୍ଟ କରୁଛି ଗୋଟେ ଜିନିଷକୁ, ସେଥିରୁ ଗୋଟେ ଜିନିଷ ଦେଖିଲି ଏ ପିଲାର କ'ଣ ଅବଜରଭେସନ୍ ବହୁତ ଆଗ୍ରା, ମାନେ ମୋ ଆମ ଭାଷାରେ ଲେଫ୍ଟ ଓସିପିଟାଲ ଡେଭଲପ୍। ଆମେ ଦେଖୁଛୁ ଯେଉଁ ପିଲାଙ୍କର ଲେଫ୍ଟ ଓସିପିଟାଲ ଡେଭଲପ୍, ସେମାନେ ଫ୍ୟୁଚର୍ରେ ପଢ଼ାରେ ଏତେ ଡିଫିକଲ୍ଟ ଫେସ୍ କରନ୍ତିନି, ଖାଲି ପଢ଼ା ନୁହଁ ଜୀବନର ପ୍ରତି ଫିଲ୍ଡରେ ସେମାନେ ଇଜିଲି ସେମାନେ ସକ୍ସେସ୍ ପାଇଯାଆନ୍ତି। ସେତେବେଳୁ ଆମେ ମୁଁ କେତେଟା ଟ୍ରାଏଲ୍ ନେଲି, ମୁଁ ଦେଖିଲି ତା'ର ସେ ଯେଉଁ ଜିନିଷ ହଉ ଥରେ ଶୁଣୁଛି ତା ମାଇଣ୍ଡରେ ରହୁଛି। ଆମେ ଭାଷା ସିଏ ଗୋଟେ ଆଫେକ୍ଟିଭ୍ ଲର୍ଣ୍ଣର, ମାନେ ବହୁତ ଜିନିଷ କପି କରିବାରେ ଭଲ ଅଛି। ଆମେ ସେଦିନଠୁ ଗୋଟେ ମିଶନ ନେଲୁ, ତାଙ୍କ ଫାଦର ଅଛନ୍ତି, ତାଙ୍କ ଫାଦର ଜଣେ ଡକ୍ଟର ଅଛନ୍ତି, ମା ଅଛନ୍ତି, ଆମେ ଗୋଟେ ମିଶନ ନେଲୁ କିଛି ନା ଗୋଟେ ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଆମେ କାମ କରିବା। ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ଆମେ ଦେଖନ୍ତୁ ବର୍ତ୍ତମାନ ସେ ଅଲମୋଷ୍ଟ ଦେଢ଼ ବର୍ଷ ପାଖାପାଖି ହୋଇଯାଇଛି, ଯେଉଁଥିରେ ଆମେ ସେଇଟା ଖୁସି ହେଲୁ। ଏଇ ଅଳ୍ପ ଦିନ ତଳେ କେତେଜଣ ଆଏସ୍ ପିଲା, ଆଏସ୍ ପିଲା ସାଙ୍ଗରେ ତା ବାବୁର କମ୍ପିଟିସନ୍ ହେଲା, ମାନେ ମୋତେ ବି ମୋତେ ଖୁସି ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ ଏତେ ଛୋଟିଆ ପିଲାଟି ଯେତେବେଳେ ଆକୁ ପଚରା ହେଉଛି ଆଙ୍ଗୋଲା, ଆଚ୍ଛା ଆଲଜେରିଆ, ନାଇଜେରିଆ, ଆଚ୍ଛା ମୋତେ କହିପାରିବ ଆଫଗାନିସ୍ତାନ, ଆଚ୍ଛା ବାଂଲାଦେଶ, ଭୁଟାନ, ଚାଇନା, ଶ୍ରୀଲଙ୍କା, ଆପଣ ସବୁଠୁ ଆଶ୍ଚର୍ଯ୍ୟ ଏବେ ଦେଖନ୍ତୁ, ଯେତେ ଲମ୍ବା ନାଁ ହଉ ତା ପାଇଁ କିଛି ଫରକ ପଡ଼ୁନି, ସବୁକିଛି ସେ ଅନର୍ଗ ଗାଇକି ଯାଉଛି। ଆପଣ ମୁଁ ଗୋଟେ ଜିନିଷ ଆଉ ଥରେ ଦେଖୁ, ଆମେ ତା ସାଙ୍ଗେ କେବିସି ଖେଳୁ, ଆଚ୍ଛା ଆମେ କେବିସି ଖେଳିବା ଷ୍ଟାର୍ଟ କରିବା, ରେଡି? ଆଜରବାଇଜାନ ଆପଣ ପଚାରନ୍ତୁ, ଗ୍ରୀକ, ହଙ୍ଗେରୀ, କାରାକସ୍ତାନ, ୟୁନାଇଟେଡ୍ କିଙ୍ଗଡମ୍, ସ୍ୱିଡେନ, ସ୍ପେନ, ସାନ ମାରିନୋ, ଆଣ୍ଡୋରା, ପୁରାଣ କୁହ, ଆଣ୍ଡୋରା, ଭେରି ଗୁଡ଼, ଆଫଗାନିସ୍ତାନ, ଆଫଗାନିସ୍ତାନ।